ସେଇ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା, ଯେଉଁଠି ରାଗ, ରୁଷା କି ଅଭିମାନ ଥାଇ ମଧ୍ୟ ଜଣେ ଜଣଙ୍କର ଯତ୍ନ ନିଏ, ଜଣେ ଜଣଙ୍କ ପାଇଁ ଚିନ୍ତା କରେ। ଜୀବନଟା ଗୋଟିଏ ସ୍ୱପ୍ନ ଭଳି। ସ୍ୱପ୍ନ ଭାଙ୍ଗିଗଲେ ନିଦ ରୂପକ ଦେହ ବି ସୂର୍ଯ୍ୟ ରୂପକ ଅଗ୍ନିରେ ଜଳିଯାଏ। ସେଥିପାଇଁ ଯେତିକି ଦିନରେ ସ୍ୱପ୍ନ ଦେଖୁଛ, ଚେଷ୍ଟା କର କିଛି ଭଲ ଦେଖିବା ପାଇଁ। ମାନୁଛି ମୁଁ ଚାଲାକ ନୁହେଁ, କିନ୍ତୁ ଭାବନି କି ମୁଁ ବୋକା ବୋଲି। ହଁ, ମୁଁ ସବୁ ବୁଝିପାରେ, ସବୁ ଜାଣିପାରେ, କିଛି କାରଣ ଅଛି, ତେଣୁ ଚୁପଚାପ ଅଛି। ଏଇ ତିନି ଜଣଙ୍କ ଠାରୁ ସବୁବେଳେ ଦୂରେଇ ରୁହ। ପ୍ରଥମେ ଯିଏ କଥା କଥାରେ ବଦଳିଯାଏ, ଦ୍ୱିତୀୟ ଯିଏ କଥା କଥାରେ ପ୍ରଶଂସା କରେ, ତୃତୀୟ ଯିଏ କଥା କଥାରେ ଅଭଦ୍ରାମି କରେ। ସବୁ ଜଖମ ସମସ୍ତଙ୍କୁ ଦେଖାଅନି। ଏଇ ଦୁନିଆ ବଜାରରେ ଔଷଧ ମହଙ୍ଗାରେ ମିଳେ ଆଉ ଲୁଣ ଶସ୍ତାରେ ମିଳେ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ ଏବଂ ଯିଏ ସ୍ୱପ୍ନ ସାକାର କରିବାକୁ ଚାହାନ୍ତି ତାଙ୍କୁ ଦିନ ବି କମ୍ ପଡ଼ିଯାଏ। କେବଳ ଅଧିକ ଡିଗ୍ରୀର ଅଧିକାରୀ ହୋଇଗଲେ କେହି ଶିକ୍ଷିତ ହୋଇଯାଆନ୍ତି ନାହିଁ। କଥା କହିବାରେ ଶାଳୀନତା, ବ୍ୟବହାରରେ ନମ୍ରତା, କହୁଥିବା ଶବ୍ଦରେ ମଧୁରତା ଏବଂ ନିଜର ବିଚାରଧାରା, ଏସବୁ ଥିଲେ ପାଠ ନ ପଢ଼ି ମଧ୍ୟ ପ୍ରକୃତରେ ସବୁ ସ୍ଥାନରେ ସମ୍ମାନର ଅଧିକାରୀ ହୋଇପାରିବ। ଯାହା ହୋଇଗଲା ତା ପାଇଁ ପଶ୍ଚାତାପ କରିବା ଛାଡ଼ି କିଛି ଏମିତି କରିକି ଦେଖାଅ, ଯିଏ ତୁମକୁ ଛାଡ଼ି ଦେଇଛି ଯେମିତି ସିଏ ପଶ୍ଚାତାପ କରିବେ। ପ୍ରକୃତରେ ଏହି ଚାରୋଟି ଶତ୍ରୁ ମଣିଷ ଭିତରେ ଥାଆନ୍ତି। ତାହା ହେଲା ଲୋଭ, କ୍ରୋଧ, ଭୟ ଏବଂ ଘୃଣା, ଏବଂ ଏଗୁଡ଼ିକୁ ମଣିଷକୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ବଡ଼ ଚାକର ହେବା ଅପେକ୍ଷା ଛୋଟ ମାଲିକ ହୁଅ। ନିଜ ନଜରରେ ସବୁବେଳେ ଗର୍ବିତ ରୁହ। ଲୁହ ତ କଷ୍ଟ ଦେଇଥାଏ, କିନ୍ତୁ ଅଧିକ କଷ୍ଟ ସେହି ହସ ଦେଇଥାଏ, ଯେତେବେଳେ ପରିସ୍ଥିତି ଚାପରେ ଇଚ୍ଛା ନଥାଇ ବି ହସିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଅହଙ୍କାର ଅଛି ଆଉ ଆପଣ ଅଧିକ କ୍ରୋଧ କରନ୍ତି, ମନେ ରଖନ୍ତୁ ଆପଣଙ୍କୁ ହରାଇବା ପାଇଁ ଏବେ କୌଣସି ଶତ୍ରୁର ଆବଶ୍ୟକତା ବି ନାହିଁ। ମଣିଷର କଥା ଏବଂ କାମ ଭିତରେ ଯଦି ଫରକ ଆସେ, ତେବେ ମଣିଷ ପଶୁ ଭଳି ଲକ୍ଷ୍ୟ ନଥିବା ଗୋଟିଏ ଜୀବ ଭଳି ହୋଇଯାଇଥାଏ। ସମସ୍ତଙ୍କୁ ନିଜର ଭାବି ଅଧିକ ଆଶା ବି ଭରସା କରିଦିଅନ୍ତୁ ନାହିଁ। ଏଠିର ହାତୀର ଦାନ୍ତ ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଲୋକଙ୍କ ମୁହଁରେ କିଛି ଥାଏ, ପୁଣି ମନ ଭିତରେ ଆଉ କିଛି ଥାଏ। ଯେବେ କେହି ସତରେ ପ୍ରେମ କରିବ, ଦେଖିବ ସିଏ ସବୁବେଳେ ନିଜ ପ୍ରେମକୁ ପାଖରେ ପାଇବା ପାଇଁ ହଜାର ବାହାନା କରିବ। ଫୋନରେ କଥା ହେବା ପାଇଁ ହଜାର କଥା ବାହାର କରିବ। ନିଜଠାରୁ ଅଧିକ ସିଏ ପ୍ରେମ ପାଇଁ ଚିନ୍ତାରେ ରହିବ। ସମସ୍ୟାକୁ ଅଣଦେଖା କରିଦେଲେ ସମସ୍ୟା ଦୂର ହୋଇଯାଏ ନାହିଁ କି ଦୁଃଖ କମିଯାଏ ନାହିଁ। ସମସ୍ୟାକୁ ସାହସର ସହ ସାମ୍ନା କରିବା ମଣିଷ ହିଁ ପ୍ରକୃତରେ ଖୁସିର ଅଧିକାରୀ ହୋଇପାରେ। ସବୁ ଧୋକା ହୁଏତ ସେ ସହି ହେବ, କିନ୍ତୁ ନିଜ ଲୋକଙ୍କ ଧୋକା ମଣିଷକୁ ପାଗଳ ବି କରିଦେଇପାରେ। ମୋ ବିଷୟରେ କିଛି ବି ଭାବିବା ପୂର୍ବରୁ ଏକଥା ଜାଣିନିଅ, ବହୁ ଥର ହୃଦୟ ଭାଙ୍ଗିଲା ପରେ ଆଉ କାହା ଉପରେ ବି ବିଶ୍ୱାସ ହୁଏନି, ଏମିତିକି ନିଜ ଛାଇ ଉପରେ ବି ନୁହେଁ। ପ୍ରଥମ ଥର ମିଛ କହିବା ସହଜ ହୋଇଥାଏ, ତାପରେ କଠିନ ହୋଇଯାଏ, କିନ୍ତୁ ସତ କହିବା ପ୍ରଥମେ କଠିନ ହୋଇଥାଏ ଆଉ ତାପରେ ସହଜ ହୋଇଯାଏ। ଏକୁଟିଆ ରହିବା ବି ସହଜ ହୋଇଯାଏ, ଯେବେ ସାଥିରେ ରହୁଥିବା ଅତି ନିଜର ଲୋକ ତ କେହି ହଠାତ୍ ଧୋକା ଦେଇଦିଏ। ଏହି ଗୋଟିଏ କଥା ଅନେକ ହୃଦୟ ଆଉ ସ୍ୱପ୍ନକୁ ଭାଙ୍ଗି ଦେଇଛି କି ଘର ଲୋକ ମାନିବେନି। ଯେଉଁ ସମ୍ପର୍କ ଆଗକୁ କନ୍ଦାଇ ଦିଏ, ତାଠାରୁ ନିଜର ସମ୍ପର୍କ ଆଉ ନାହିଁ। ଯେଉଁ ସମ୍ପର୍କ ଆମେ କାନ୍ଦିଲା ବେଳେ ଆମକୁ ଛଡ଼ାଇ ଚାଲିଯାଏ, ତାଠାରୁ କମଜୋର ସମ୍ପର୍କ ଆଉ ନାହିଁ। ବହୁତ ମଜବୁତ ହୋଇଯାଆନ୍ତି ସେମାନେ, ଯିଏ କାହାଠାରୁ ଧୋକା ପାଇ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଆନ୍ତି, ଆଉ ଥରେ ତାଙ୍କୁ ବିଶ୍ୱାସ ନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଯାଆନ୍ତି। ଯଦି ତମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ତୁମେ ତୁମ ନିର୍ଦ୍ଦିଷ୍ଟ ସମୟ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ତୁମ ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ଜୀବନକୁ ହୃଦୟଙ୍ଗମ କର। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କର ନାହିଁ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ।